ପ୍ରେଜ୍ ଦ ଲର୍ଡ଼, ମୋ ଭାଇ ଅମିତ ରଞ୍ଜନ ନାୟକ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ନମସ୍କାର। ଆଉ ବିଶେଷ କରି ଆଉ ଗୀତଟି ଆମର ହସାନା ଷ୍ଟୁଡ଼ିଓ ରାଇକିଆରେ ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଆମର ଷ୍ଟୁଡ଼ିଓଟା। ଆଉ ଏ ଗୀତର ଆଉ ଗୀତ ସୁନ୍ଦର ଭାବରେ ଲେଖିଛନ୍ତି ଆମମାନଙ୍କୁ ମୋର ରେଭରେଣ୍ଟ ଶୋଭନୀୟ କୁମାର ସାର୍, ଆଉ ଯିଏକି ଭଲ ଗୀତକୁ ଗୀତ ମଧ୍ୟ ଲେଖିଛନ୍ତି ଆଉ ମ୍ୟୁଜିକ୍ ଡାଇରେକ୍ଟର କରିଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଗୀତଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗିଲା ମୋ କ୍ଷେତ୍ରରେ। ମୁଁ ବହୁତ ଭଲ ପାଇଲି ଗୀତଟାକୁ। ଆଉ ଗୀତ ଅନୁସାରେ ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ବିଶେଷ କରି ମୋର ପ୍ରାର୍ଥନା ଆଉ ସମସ୍ତଙ୍କ ନିବେଦନ, ଯଦି ଆପଣମାନେ ଯଦି ପ୍ରଭୁଙ୍କ ଠାରୁ ଯଦି ଦୂରକୁ ଯାଇଛନ୍ତି, ଆଉ ମୁଁ ଆଶା କରେ ବିଶ୍ୱାସ କରେ ଯେ ଏବେ ମଧ୍ୟ ସମୟ କିଛି ଯାଇନାହିଁ, ଏବେ ମଧ୍ୟ ସମୟ ଅଛି। ଆପଣମାନେ ଯଦି ପ୍ରଭୁଙ୍କ ପାଖକୁ ଆସିବେ ଆଉ ନିହାତି ଭାବରେ ସେ ଗ୍ରହଣ କରିବେ। ଆଶା କରୁଛି ଆପଣ ଗୀତମାନଙ୍କୁ ଶୁଣିକିନା ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆପଣମାନେ ରହିବେ। ଧନ୍ୟବାଦ।
जीवन पथ को दुनियार महामय पथ चली जीवन पथ को जीशु शांति तते देवे से मुक्ति तते अनंत जीवन दे करिवे उद्धार तते देवे जीशु शांति तते देवे से मुक्ति तते अनंत जीवन दे करिवे उद्धार तते करते सही जीशु प्रेम तते डाकते सही जीशु आजी तते करते सही जीशु प्रेम तते डाकते सही जीशु आजी तते फेरी आजी तू तंकरे पासे जीवन पथ को दुनियार महामय पथे चली जीवन पथ को जीवन